ବର୍ତ୍ତମାନ ଦେଖନ୍ତୁ ଆମେ ଆସିକି ବାରକୁଣା ମାର୍କେଟରେ ପହଞ୍ଚି ଗଲୁଣି। ଏବେ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ପ୍ରଥମେ ତ ଯିବୁ ଆମେ କୋଉଠି କେମିତି ଏଟିଏମ୍ ଯିବା କି ପ୍ରଥମେ ସପିଂ କରିତେ ଯିବା ଆଗେ। ତାପରେ ହାଟରୁ ବାହାରି ଆସିଲୁ, ୟାପରେ ଆମେ କୁଆଡ଼େ ଯିବା? ଗୋଟେ ଭୁଲ ହେଇଯାଇଛି, ଆଉ ଗୋଟେ ଝୁଲା ଆଣି ଆସିକି ପହଞ୍ଚିବା ପାଇଁ ସେଇ ଯୋଉ ପହଞ୍ଚିନି ସପିଂ କରିବା ନେଇକି ସପିଂ ଦୋକାନରେ ଆମେ ପହଞ୍ଚି ଗଲୁ। ଇଲିଲି କିଣିବା ଦେଖିବା। ସବୁ ଭୁଲ ସଂକିର କଣ ପାଇଁ ସିଆଡେ ଗଲା ଖାଇତେ ଡାକା ହେଲା ଝିଅ କାନ୍ଦିଲା। ମୁଁ କହିଲି ହାତରେ କଣ ସବୁ ଖାଇବ, ମୁଁ କିନ୍ତୁ ପଇସା ଦେବି, ତୁ ଦେବୁ ପଇସା ଦେବୁ। ପଇସାଟା ବ୍ଲଗର ପଇସା ବହୁତ ଆଇଲାଣି, ପଇସା ଦେବ। ଭାଇ ଦେଖୁଛ ସାଙ୍ଗମାନେ ଦେଖୁଥିବେ ମୋର ବ୍ଲଗର କିଛି ନାହିଁ, শুধু 22 ସବସ୍କ୍ରାଇବର। ସିଏ କହିଲେନି ତାର ବେଶୀ ଅଧିକା। ଏବେ ସିଧା ଘରକୁ ଆମେ ଚାଲୁ, ତାପରେ ଯିବା ଅଣ୍ଡା ଚପ୍ କଣ ଖାଇତେ ଯାଇତେ କହୁଛନ୍ତି, ତାହେଲେ ଯିବା ଖାଇଦେଇ ଆସିବା। ଆଉ ମାଗଣା ଏଥିରେ ପଡୁଛି, ଚାଲ। এইটা 80, এটা 60। এইটা কি আম্ব? এটা কেତେ ଟଙ୍କା? ବର୍ତ୍ତମାନ ଏବେ ସବୁ କାମ ସରିଲା। ଏବେ କୋଉଠି ଯିବା ଭାଇ? ଯିବା କୋଉଠିକି? ଅଣ୍ଡା ଚପ୍ କୁଆଡେ? ଚାଲ ଅଣ୍ଡା ଚପ୍ ଦୋକାନ ଯିବା। ଅଣ୍ଡା ଚପ୍ ଦୋକାନ